ହ୍ୟାଲୋ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଆଶା କରୁଛି ସମସ୍ତଙ୍କୁ ଏମିତି ଜଗନ୍ନାଥ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ ଆଉ ସବୁଦିନ ଏମିତି ଏନ୍ଜୟ କରନ୍ତୁ, ସବୁଦିନ ହସ ଖୁସିରେ ଥାଆନ୍ତୁ। ମୋର ଏତିକି ଜଗନ୍ନାଥଙ୍କର ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିନେବା। ତ ଆଜିର ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଜାଣିପାରିବେ। ବାସନ୍ତ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିନେବା ପୂର୍ବରୁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଡେରି କରିବେନି, ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ମାନେ ଦେଖୁଛନ୍ତି ଆଉ ତ ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ତାଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତ ମୁଁ ଏବେ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆମେ ଆଜି ଠାକୁରଙ୍କ ପାଖରୁ ଭିଡ଼ିଓଟି ଷ୍ଟାର୍ଟିଂ କରିବା, ଷ୍ଟାର୍ଟ କରିବା। ମୁଁ ତ ଏବେ ଠାକୁର ପୂଜା କରିସାରିଛି। ଦେଖନ୍ତୁ, ଆମର ଏଠି ଥୋଇବାକୁ କିଛି ସୁବିଧା ନାହିଁ ନା, ତ ତଳେ ଦୀପ ଲଗେଇଛି, ଧୂପକାଠି ଲଗେଇଛି। ତ ଦେଖିନିଅନ୍ତୁ ମୁଁ କେଉଁ କେଉଁ ଠାକୁରଙ୍କୁ ପୂଜା କରୁଛି। ଇଏ ହେଲେ ମା ଲକ୍ଷ୍ମୀ, ଇଏ ବି ମା ଲକ୍ଷ୍ମୀ, ହେଲେ ମଙ୍ଗଳା, ହେଲେ ହରଚଣ୍ଡୀ ମା, ହେଲେ ମା ଶାରଳା ଆଉ ମା ତାରିଣୀ, ଆଉ ହେଲେ କୃଷ୍ଣ, ଆଉ ହେଲେ ଆମା ଭଗବାନ, ଆଉ ଇଏ ବି ହେଲେ ମଙ୍ଗଳା। ଆଉ ମୁଁ ପୂଜା କରିଛି କାହିଁକିନା ତ ପୁଅକୁ ନେଇକି ମେଡ଼ିକାଲ ଯାଇଛନ୍ତି। ଆଉ ପୁଅକୁ ମାଙ୍କଡ଼ କାମୁଡ଼ି ଦେଇଛି କାଲି ରାତିରେ। ତ ସାହିର ଜଣେ ମାଙ୍କଡ଼ ରଖିଥିଲେ, ତ ସେ ଛୋଟ ମାଙ୍କଡ଼ଟେ କାମୁଡ଼ି ଦେଇଛି। ତ ତାକୁ ରଗେଇଲା କି କ'ଣ ମୁଁ ଦେଖିନି, କହୁଛନ୍ତି ତ ଲାଗିଲା ବୋଲିକା। ଛୋଟ ପିଲା, ସେ କ'ଣ ଜାଣୁଛି? ତ ମାଙ୍କଡ଼ ସହିତ ଲାଗିବାରୁ, ସେ ବି ପୁଣି ପୋଷା ମାଙ୍କଡ଼, ଲାଗିବାରୁ ସେ ସେଇଠୁ ଏଇ କାନ୍ଧକୁ ତାର କାମୁଡ଼ି ଦେଇଛି। ତ ସେ ଯାଇଛି, କାଲି ଟକ୍ସାଇଡ଼୍ଟା ନେଇଥିଲା, ଆଜି ଯାଇଛି ମେଡ଼ିକାଲ। ତ ମେଡ଼ିକାଲରେ ଲାଇନ୍ ଲଗେଇ ତ ଟିକଟ କରିକି ଇଞ୍ଜେକ୍ସନ୍ ନେଇକି ଆସିବ। ସେଥିପାଇଁ ମୁଁ ଆଜି ଠାକୁର ପୂଜା କରିନେଇଛି। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ମୁଁ ରୋଷେଇ ଘରକୁ ପଳେଇ ଆସିଲି ତ, କାହିଁକିନା ଖାଇନି କିଛି ଆଉ ଭୋକ ଲାଗିଲାଣି, ଖାଇବି। ଆଉ ପୁଅ ଆଉ ଭାଇ ତ ଟିଫିନ୍ କରିକି ଯାଇଛନ୍ତି। ଆଉ ମୋ ପାଇଁ ବି ଟିଫିନ୍ ଥୁଆ ହେଇଛି। ଦେଖନ୍ତୁ, ଆସିକି ଥୁଆ ହେଇଛି ଜଳଖିଆ। ତ ମୁଁ ଏବେ ଜଳଖିଆ ଖାଇକି ତାପରେ ରୋଷେଇବାସ କରିବି। ଆଜି ମୁଁ କ'ଣ ରୋଷେଇ କରୁଛି, ବଢ଼ିଆ ବଢ଼ିଆ ଜିନିଷ ମୁଁ ଆଇଟମ୍ ରୋଷେଇ କରିବି, କିନ୍ତୁ ବହୁତ ମାନେ ଆଇଁଷ ଉପରେ ନୁହଁ, ଭେଜ୍ ଉପରେ। ତ ଆଜି ଯେହେତୁ ମଙ୍ଗଳବାର, ଆଇଁଷ ଖାଇ ହେବନି, ତ ଭେଜ୍ ଉପରେ ଖାଇବା। ଆଉ ଚାଲନ୍ତୁ, ମୁଁ ଏବେ ଟିଫିନ୍ କରିନେବି। ଆଉ କେଉଁମାନେ ଟିଫିନ୍ କରିନାହାନ୍ତି, ଆସନ୍ତୁ ମୋ ସହିତ ଟିଫିନ୍ କରିବେ। ତ ମୁଁ ଯାଉଛି ଏବେ ଖାଇବି, ମୋତେ ତ ଜୋର ଭୋକ ହେଲାଣି। ଚାଲନ୍ତୁ ଯିବା। ମୁଁ ବାଡ଼ି ନେଇଛି ଉପମା ତରକାରୀ ଆଉ ବରା କଷା, ଆଉ ଖାଇବା ଆସନ୍ତୁ। ମୁଁ ଏବେ ଯାଉଛି ଖାଇବା ପାଇଁକା। ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇବେ। ଏଠି ଆଳୁ ଛୁଇଁ ସିଝେଇ ଦେଇଛି। ଆଉ ମୁଁ ତ ମସଲା ଦେଇ ଭାଜିବି। ଏଇଟା ଦେଶୀ ଛୁଇଁଟା ଆସିଥିଲା ତ, ବାରି ଛୁଇଁ। ଆଜି ବଡ଼ି ଭାଜି ଦେଉଛି, ବଡ଼ି ଚୁରା କରିବି। ଆଜି ପଖାଳ, ବାସି ପଖାଳ ଖାଇବା। ଖାଇବା ରେଡ଼ି ହେଇଗଲା ସାଙ୍ଗମାନେ। ଦେଖନ୍ତୁ ଆଜି କ'ଣ ଅଛି ଖାଇବା। ଆଜି ହେଉଛି ମଙ୍ଗଳବାର, ପୁରା ଭେଜ୍ରେ ମୁଁ କରିଛି, ମାନେ ପିଆଜ ରସୁଣ ତ ଆଇଁଷ, ମାନେ ପୁରା ଭେଜ୍ଟା ନୁହଁ, ସାଧାଟା ନୁହଁ। ପଖାଳ ହେଲା, କାକୁଡ଼ି ପିଆଜ ଟମାଟୋ ସାଲାଡ଼, ଆଳୁ ଛୁଇଁ ଭଜା, ଶାଗ ଭଜା ଖରଡ଼ା, କଦଳୀ ଭଜା, ବଢ଼ି ଚୁରା, ତା ସହିତ ଲୁଣ। ଏଇଟା ପୁଅର ବାବାର ଖାଇବେ, ଆଉ ଏଇଟା ହେଲା ଆମେ ଖାଇବେ, ମୁଁ ଖାଇବି। ଆଜି ଏଇସବୁ ଆଇଟମ୍ ହୋଇଛି। ମୋତେ କିନ୍ତୁ ଟିକେ କଦଳୀ ଭଜାଟା, ଆଉ ଏଇଟା ହେଲା ବାରି କଦଳୀ ସବୁ, କିନ୍ତୁ ଆଜି ବାରିର ସବୁ ହେଇଛି। ତ ମାଉସୀ ଜଣେ ବାରିରୁ ଶାଗ ଆଣିଥିଲେ ଆଉ ଛୁଇଁ ଆଣିଥିଲେ, ଆଉ ବଢ଼ିଟା ମୁଁ କିଣିକି ଖାଲି ବଢ଼ି ଚୁରା କରିଛି। ମୋତେ କିନ୍ତୁ କଦଳୀ ଭଜାଟା ଭଲ, କଞ୍ଚା କଦଳୀ, ମୁଁ ସେଥିପାଇଁ ଆଗ ଆଗ ଖାଇଦେଉଛି। ଆସନ୍ତୁ ଖାଇବା। ପୁଅକୁ ଡକରା ଅଛି, ପୁଅ କିନ୍ତୁ ଆସୁନି। ପଖାଳକୁ ଶାଗ ଆଗ ମାଡ଼ ହେଲା। ଉଠିଲୁ? 5ଟା ବାଜିଲାଣି, ଉଠୁ। ପାଠ ଦେଖିବୁ, ଘୋଷିବୁ, ଘୋଷିକି ଟ୍ୟୁସନ୍ ଯିବୁ। ଉଠୁ। ଛାତ ଉପରକୁ ଟିକେ ପଳେଇ ଆସିଲି, କାହିଁକିନା ତ ଖରାବେଳେ ଶୋଇଥିଲି ଆଉ ନିଦ ଜମା ଲାଗିଲାନି। ତ ଗରମ ଯେ ପ୍ରବଳ ହେଲା, ପଳେଇ ଆସିଲି। ଆସିଲା ବେଳକୁ ଜଲି ଆମର ସେଠି ଠିଆ ହେଇଛି। ଦେଖିବା ଚାଉଳିଆ କ'ଣ ହେଇଛି। ତ ଗୋଟେ ଚାଉଳିଆ ଖାଇଦେଲେ ଯାହା ଅଜିନା ଅଜିନା ଲାଗୁଛି, ତ ଜୀର୍ଣ୍ଣ ହେଇଯିବ। ଏଇ ଚାଉଳିଆଟା ଦେଖନ୍ତୁ ତ ହେଇଯାଇଛି ପୁରା ପାଖଳ, ଦେଖାଯାଉନି, ଛିଡ଼େଇ ଦେଉଛି ତାକୁ। ଏଇ ଦେଖନ୍ତୁ ହେଇଛି। ତ ମାଙ୍କଡ଼ ତାକୁ ଟିକେ ଖାଲି ଦାନ୍ତେଇ ଦେଇଥିଲା। ଏଇଟା ଯେହେତୁ କଷିଥିଲା ତ ହେଇନଥିଲା, ଆଉ ମାଙ୍କଡ଼ ତାକୁ ଦାନ୍ତେଇ ଦେଇଥିଲା। ତ ଏପଟଟା ପୁରା ପାଚିଗଲାଣି, ପୁରା ପୁରା ପାଚିଗଲାଣି ଖରାକୁ। ଦେଖନ୍ତୁ, ଆଉ ଗୋଟେ ତୋଳିଲି, ଏଇଟା ବି ପୁରା ପାକଳ ହେଇଯାଇଛି। ସେଇଟା ଫୋପାଡ଼ି ଦେଲି, ପାଚିଲା ଚାଉଳ ମୋତେ ଭଲ ନୁହଁ। ତ ଏଇଟା ଟିକେ ଦର ପାଚିଲା ହେଇଛି, ଭଲ ଲାଗିବ। ଏଇଟା ତୋଳିଲି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଚାଲନ୍ତୁ, ଶୁଭ ସନ୍ଧ୍ୟାରେ ମୁଁ ଏବେ କ'ଣ ଖାଉଛି। ତ ମୋତେ ଭୋକ ଲାଗିଲା ଜୋରେ, ଆଉ ମୁଁ କହିଲି କି ଆଙ୍କୁ ତ ମୋ ପାଇଁ ଟିକେ ଚାଉମିନ ଆଣିବ ଆମ ଛକରୁ। ତ କହିଲେ, ହଁ, ତୁ ଚାଉମିନ ଖାଇବୁ, ଖାଇ ଖାଇ ମୋଟା ହେଇଗଲାଣୁ। ଆଉ ମୁଁ କହିଲି, ମୋତେ ତ ଭୋକ ଲାଗୁଛି, ମୋଟାରୁ ମୋତେ କ'ଣ ମିଳିବ? ତ ଚାଉମିନ ଆଣିଛନ୍ତି ପୁରା ଫୁଲ୍, ପୁରା ପ୍ଲେଟ୍ ଫୁଲ୍, ଦେଖିଲେ। ଆଉ ଏଇଟା ପୁଅ ପାଇଁ ଚାଟ୍ ଆଣିଛନ୍ତି, ତ ଥୁଆ ହେଇଛି। ଏ ପାମ୍ପଡ଼ରୁ ମୁଁ ଖାଇସାରିଲାଣି ଅଳ୍ପ। ଆଉ ଏଇଟା ହେଲା ତା ଖଟା ପାଣିଟା। ପୁଅ ଆସିଲେ ପୁଅ ଖାଇବ, କାହିଁକିନା ତାକୁ ଟିକେ ଚାଟ୍ ଫେଭରେଟ୍। ଆଉ ମୋତେ ଟିକେ ଚାଉମିନ ଟିକେ ଭଲ, ମାନେ ସବୁ ଜିନିଷ ମୋତେ ଭଲ, ସେମିତି ମୋର କିଛି ଇଏ ନାହିଁ। ତ ଟିକେ ମୁଁ ଖଟା ପାଣି ଟିକେ କାଟି ଦେଇଛି, ଖାଇବି। ଏ କ'ଣ କ'ଣ ସବୁ ଆସିଛି, ଆଉ ଚାଲନ୍ତୁ ଏବେ ଖାଇବା। ଆସନ୍ତୁ, କେଉଁମାନଙ୍କୁ ଚାଉମିନ ଆଉ ଚାଟ୍ ପସନ୍ଦ, ଶୀଘ୍ର ଆସନ୍ତୁ ଖାଇବେ। ମୁଁ ଏବେ ଖାଇନେଲି। ବହୁତ ଦିନ ପରେ କିନ୍ତୁ ଚାଉମିନ ଖାଇଛି। ହେଇଯିବ 2 ମାସ ଭିତରେ ହେବ।